କାହାକୁ ଆପଣ ଏଠି ବିଶ୍ୱାସ କରୁଛନ୍ତି? ଏଇ ମଣିଷ ମାନଙ୍କୁ ନା। ଆରେ ଭାଇ, ଯେତେବେଳେ ମଣିଷ ବିପଦରେ ପଡେ ହଜାରେ ଲୋକ ତାକୁ ହଜାରେ କଥା କୁହନ୍ତି। ଯେଉଁ ଲୋକମାନେ ତୁମକୁ ଆସଜ ଲଗେଇ ବ୍ୟବହାର କରୁଥିଲେ ନା, ସେମାନେ ବହୁରୂପୀ ଏଣ୍ଡୁଅ ଭଳି ତମକୁ ତୁ ତାକର କରନ୍ତି। କାରଣ ଏଠି ଦୁଃଖ କେହି ଦେଖନ୍ତି ନାହିଁ, କେବଳ ଟଙ୍କା ପଛରେ ପଡିଥାନ୍ତି। ହୁଏତ ଆପଣ ମାନଙ୍କୁ ଖରାପ ଲାଗିପାରେ, ଏମିତି ଏକ ଶବ୍ଦ ହେଉଛି ରାଣ୍ଡି। ତା ପାଖରେ ଟଙ୍କା ଅଛି ବୋଲି ପ୍ରବଳ ଭିଡ। କିଏ ପାଦ ମୋଡେ ତ, କିଏ ରୋଷେଇ କରି ତାକୁ ଦିଏ, କିଏ ମ୍ୟାଡାମ ଡାକି ରେଟ୍ କମ କରେ ତ, କିଏ ପଇସା ଲୋଭରେ ଆପଣ କହି ସମ୍ମାନ କରେ। ଯେତେବେଳେ ତାର ବୟସ ହେଇଯାଏ ନା, ଆଜ୍ଞା କହୁଥିବା ଲୋକଟି ବେଶ୍ୟା ବୋଲି କହିଥାଏ। ମ୍ୟାଡାମ ଡାକୁଥିବା ଲୋକମାନେ ରାଣ୍ଡି ପରିଚୟ ଦେଇ କଥା ହୁଅନ୍ତି। କାହାକୁ ଏଠି ଚିହ୍ନିବ? ସମସ୍ତେ କାଗଜର ଗୋଲାମ। ସମସ୍ତଙ୍କୁ ଏଠି ଟଙ୍କାର ଅଭାବ। ସନ୍ନ୍ୟାସୀ ଆସି ବେଦ ପାଠ କରେ କେବଳ ପଇସା ଲୋଭରେ, ନଚେତ ପଇସା ପାଇଁ ଜିଦି ଧରି ସେମାନେ ବସନ୍ତେ ନାହିଁ। ଭାଇ, ଏଠି ମଣିଷ ଚିହ୍ନିବା ପୂର୍ବରୁ ପ୍ରଥମେ ନିଜକୁ ସଜାଗ ରଖ, ନଚେତ କେତେବେଳେ ଜୀବନ ବି ଚାଲିଯିବ।